ଆଜି ଅପେକ୍ଷାରେ ଅସହାୟ ଶିଶୁ ବଞ୍ଚିବା ପାଇଁ ଅନାଥ ଖୋଜୁଛନ୍ତି ସାହାରା। କାହା ପାଇଁ ଆଶୀର୍ବାଦ ଯୋଜନା? ଜରିପାଲ ତଳେ ବିତୁଛି ଚାରି ଅସହାୟ ଅନାଥ ଶିଶୁଙ୍କ ଜୀବନ। ଭିକ୍ଷା ମେଣ୍ଟାଇ ପାରୁନି ଭୋକ। ଦାନଗଦୀ ବ୍ଲକ ଓ ସିଡିପିଓଙ୍କ ଅଫିସ ଠାରୁ ମାତ୍ର 20 ମିଟର ଦୂରରେ ଏହି ବିକଳ ଦୃଶ୍ୟ ଦେଖିବାକୁ ମିଳିଛି। 7 ବର୍ଷ ପୂର୍ବରୁ ବାପା ଉପେନ୍ଦ୍ର ସୋରେନଙ୍କ ପରଲୋକ ହୋଇଥିବା ବେଳେ ଗତ ମାସରେ ମା ପାର୍ବତୀ ସୋରେନ 4 ଶିଶୁଙ୍କୁ ଛାଡ଼ି ଆରପାରିକୁ ଚାଲିଯିବା ପରେ ଅସହାୟ ହୋଇପଡ଼ିଛନ୍ତି 4 ଶିଶୁ। ଭଙ୍ଗା ଦଦରା ଜରିପାଲ ତଳେ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ ବି ସେମାନଙ୍କ ପାଖରେ ନା ପହଞ୍ଚିଛି ସ୍ଥାନୀୟ ପ୍ରଶାସନ, ନା ପହଞ୍ଚି ପାରିଛନ୍ତି କୌଣସି ସରକାରୀ ଅଧିକାରୀ। କାହାନୁ ସନା, ମାମିନା ଓ ଶଶି ଓଳିଏ ଖାଇଲେ ଦୁଇ ଓଳି ଉପାସ ରହିବାକୁ ବାଧ୍ୟ ହେଉଛନ୍ତି। ଅସହାୟ ଶିଶୁଙ୍କୁ ସରକାରଙ୍କ ଆଶୀର୍ବାଦ ଯୋଜନାରେ ସାମିଲ କରିବା ପାଇଁ ଗ୍ରାମବାସୀ ବାରମ୍ବାର ଦାବି କରିଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ମାମା ହେଲାନି 14 ଦିନ 11 ଦିନ ହେଲାନି। ଆଜି କେମିତି କ'ଣ ମା ମାଲା ଜଣ୍ଡିସ ହେଇଥିଲା, ସାହି ପଡ଼ିଶା ଦେଇଥିଲେ ଖାଇବାକୁ ଦେଇଥିଲେ, ଆଉ ଖାଇ ଖାଇ ବସିଛୁ। ଆଉ ତୁମ ମା ମଧ୍ୟ ଆସି 11-12 ଦିନ ହେଲା ମଲାଣି, ମଲା ପରେ କ'ଣ ସୁବିଧା ପାଇଛ? ପରିବାର ପୋଷଣ ପାଇଁ ପାଠପଢ଼ାରେ ଶିଶୁଙ୍କ ଡୋରି ପଡ଼ିଛି, ପେଟ ଭୋକ ମେଣ୍ଟାଇବା ପାଇଁ ପରଘରେ କାମ କରିବା ସହ ଅନ୍ୟ ଆଗରେ ହାତ ପାତିବାକୁ ବାଧ୍ୟ ହେଉଛନ୍ତି ଶିଶୁ। ଅସହାୟ ପିଲାମାନଙ୍କୁ ସରକାରୀ ରାସନ ମଧ୍ୟ ମିଳିପାରୁନାହିଁ। ଏଯାଏଁ ଏହି ଶିଶୁଙ୍କ ଉପରେ ଶିଶୁ ସୁରକ୍ଷା ଏବଂ ଶିଶୁ କଲ୍ୟାଣ ପାଇଁ କାମ କରୁଥିବା ସରକାରୀ ଓ ବେସରକାରୀ ସଂସ୍ଥାର ଦୃଷ୍ଟିରେ ପଡ଼ିନାହିଁ। ନିବେଦନ କରିଥିଲେ ବି ଦାନଗଦୀ ସିଡିପିଓ ଦେବକୀ ପାତ୍ର ପଦକ୍ଷେପ ନେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମାନେ ଗରିବ ଦୁଃଖୀ ପିଲାଙ୍କୁ ଦେଖିକିରି ମୋତେ ଭାରି ଦୟା ଦୁଃଖ ଲାଗୁଛି। ତାଙ୍କର କେହି ନାହାନ୍ତି, ବାପ ତ ଆଗରୁ ଚାଲିଯାଇ 7 ବର୍ଷ ହେଲାଣି, ମା ଆଜି ଅଛି ନା ଏଇ ଆଜି 10 ଦିନ ହେଲା ଚାଲିଗଲାଣି। କିନ୍ତୁ ତା ମା ପାଇଁ ଟିକେ ଆମେ ବସିଲୁ ଲୋକ ଟିକେ ସାହାଯ୍ୟ କରୁଛୁ, ତାଙ୍କର ତ କେହି ନାହାନ୍ତି, ଆଉ କ'ଣ କରିବ? କ'ଣ କରୁଛନ୍ତି? ସେଇ ଯୋଉ ଅଛନ୍ତି ସାହି ଲୋକ ସବୁ ଖାଇତେ ପିତେ ଘଣ୍ଟେ ଘଣ୍ଟେ ଛୁଆମାନଙ୍କୁ ଦିଅନ୍ତି, ସେମାନେ ରହିଛନ୍ତି। ସେଇଟା ମୁଁ ତ କହିପାରିବି ନାହିଁ, କିନ୍ତୁ ତାଙ୍କର ଅଛି ଯେ ପ୍ରତ୍ୟେକ ପିଲାଙ୍କୁ ମାନେ ଆଇଡେଣ୍ଟିଫାଏ କରିବା ପାଇଁ ମାନେ ଆମେ ତାଙ୍କୁ ଗୋଟେ ଅତିରିକ୍ତ ଜିଲ୍ଲାପାଳ ସାର୍ ଦେଇଥିଲେ, କୌଣସି କାରଣରୁ ହେଇପାରି ନାହିଁ। କିନ୍ତୁ ଆଜି ଆପଣମାନଙ୍କ ମାଧ୍ୟମରେ ବା ଜଣେ ଗାର୍ଡିଆନ ସୋଲେଇ ଗାଁରେ ଆମକୁ ଜଣାଇଲେ, ତ ମୁଁ ତୁରନ୍ତ ଆସିଛି। ଆମେ ଆଜି କାଲି ଭିତରେ ପିଲାଙ୍କୁ, ଆଜି ତାର 12 ଦିନ ହେଇଛି ବୋଲି ଆମେ ଜାଣିଲୁ ଆପଣଙ୍କ ମାଧ୍ୟମରେ, ତ ଆମେ ଆସନ୍ତାକାଲି କି ପହରଦିନ ଭିତରେ ଦୁଇ ଦିନ ଭିତରେ ତାର କାଗଜପତ୍ର ଏବଂ ସିଡିପିଓ ମ୍ୟାଡ଼ାମଙ୍କୁ ମୁଁ ଆଜି କହିବି, ତାଙ୍କର ଖାଦ୍ୟ ପାଇଁ ଯାହା ବ୍ୟବସ୍ଥା ଯେଥିବ ସେ କରିବେ। ଅସହାୟ ଅନାଥ ଆଦିବାସୀ ଶିଶୁଙ୍କ ଉପରେ ଜିଲ୍ଲା ପ୍ରଶାସନ କିମ୍ବା ଦାନଗଦୀ ବ୍ଲକ ପ୍ରଶାସନର କେବେ ଶୁଭଦୃଷ୍ଟି ପଡ଼ିବ ସେହି ଦିନକୁ ଗ୍ରାମବାସୀଙ୍କ ଅପେକ୍ଷା। ଦେଖନ୍ତୁ, ବ୍ଲକର ସମ୍ମୁଖରେ ଯୋଉଠି 20 ମିଟର ଦୂରରେ ମାତ୍ର ରହିଛି ସିଡିପିଓ ଏବଂ ବ୍ଲକ ଅଫିସ, ସେଠି ଉପେନ୍ଦ୍ର ସୋରେନଙ୍କ ଘର। ଦୀର୍ଘ 7 ବର୍ଷ ହେଲା ଉପେନ୍ଦ୍ର ମୃତ୍ୟୁବରଣ କଲା ପରେ ତାଙ୍କ ପତ୍ନୀ ମଧ୍ୟ ଆଜିକୁ 11 ଦିନ ହେଲା ମୃତ୍ୟୁବରଣ କରିଛନ୍ତି। ନା ଅଛି ସରକାରଙ୍କ ସୁବିଧା, 4 ଅନାଥ ଶିଶୁ ଅଛନ୍ତି, ଦିନେ ଖାଇଲେ 2 ଦିନ ଉପବାସ ଅଛି, ଉପବାସ ରହୁଛନ୍ତି। ଏବେ 4 ଅନାଥ ଶିଶୁକୁ କଳାବାଦଲ ଢାଙ୍କି ଦେଇଛି, ଯେଉଁଠିକି ତାଙ୍କର ଦୃଷ୍ଟି ପଡ଼ୁନାହିଁ ବ୍ଲକ ପଦାଧିକାରୀ ଏବଂ ସିଡିପିଓଙ୍କର। କେବେ ସରକାରଙ୍କର ଦୃଷ୍ଟି ପଡ଼ିବ 4 ଅନାଥ ଶିଶୁଙ୍କୁ ସହାୟତା ହେବେ ବା ବଞ୍ଚିତ ଅଛନ୍ତି, ସରକାରଙ୍କ ସୁବିଧା ପାଇବେ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକ, ଅର୍ଗସ୍ ନ୍ୟୁଜ୍।